ଆମେ ସମସ୍ତେ ଜାଣିଛେ ଅରଖ ଫୁଲ ହେଉଛି ଶିବଙ୍କର ପ୍ରିୟ, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଅରଖ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ହଁ ଦର୍ଶକ ବନ୍ଧୁ, ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିସେପ୍ଟିକ୍, ଆଣ୍ଟି ଫଙ୍ଗଲ, ଆଣ୍ଟି ଡିଜେଣ୍ଟ୍ରିକ୍ ଭଳି ଉପାଦାନ ଗୁଡ଼ିକ ମିଳିଥାଏ। ତେଣୁ ଏହାର ପତ୍ରକୁ ତେଲ ସହିତ ମିଶାଇ ବ୍ୟବହାର କରିବା ଦ୍ୱାରା ଶରୀରରେ ଅନେକ ପ୍ରକାରର ରୋଗ ଭଲ ହୋଇଥାଏ। ପ୍ରଥମତଃ, ଯଦି ଶରୀରରେ କୌଣସି ଅଙ୍ଗରେ କାଚ କିମ୍ବା କଣ୍ଟା ପଶିଯାଏ, ତେବେ ଏହି ଗଛର କ୍ଷୀରକୁ କ୍ଷତ ସ୍ଥାନରେ ପକାନ୍ତୁ, ଏହା ଆପେ ଆପେ ବାହାରିଯିବ। ସେଭଳି ଯଦି ଆପଣଙ୍କର କୁଣ୍ଡିଆ ହେବା ଭଳି ସମସ୍ୟା ଅଛି, ତେବେ ଅରଖ ଗଛର ଚେରକୁ ପୋଡ଼ି ତା'ର ପାଉଁଶରେ ସୋରିଷ ତେଲ ମିଶାଇ ଶରୀରରେ ମାଲିସ କରନ୍ତୁ। ଯଦି ଆପଣଙ୍କ ନଖ ଇନଫେକ୍ସନ୍ ଭଳି କୌଣସି ସମସ୍ୟା ଅଛି, ତେବେ ଅରଖ ପତ୍ର ଚେରକୁ ଘୋରି ନଖରେ ଲଗାନ୍ତୁ, ସମସ୍ୟାରୁ ଶୀଘ୍ର ଆରାମ ମିଳିବ। ସେଭଳି ଅରଖ ପତ୍ରର ରସ କାନରେ ପକାଇବା ଦ୍ୱାରା କାନ ସମ୍ବନ୍ଧିତ ସମସ୍ତ ରୋଗ ଦୂର ହୋଇଥାଏ। ମାଇଗ୍ରେନ୍ ବା ମୁଣ୍ଡ ବିନ୍ଧା ଏବଂ କାନ ଯନ୍ତ୍ରଣାର ଉପଶମ ଦେଇଥାଏ ଅରଖ ଫୁଲ। ଏହାର କ୍ଷୀରକୁ ମୁଣ୍ଡରେ ଲଗାଇବା ଦ୍ୱାରା ମାଇଗ୍ରେନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଅରଖ କ୍ଷୀରରେ ଲୁଣ ମିଶାଇ ଦାନ୍ତରେ ଲଗାଇବା ଦ୍ୱାରା ଦାନ୍ତ ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ହଲୁଥିବା ଦାନ୍ତକୁ ଅରଖ କ୍ଷୀର ଲଗାଇ ସହଜରେ ବାହାର କରାଯାଇପାରିବ। ଏବଂ ଯଦି ଆପଣଙ୍କର ପାଦ ଏବଂ ଆଣ୍ଠୁରେ ଯନ୍ତ୍ରଣା ହେଉଥାଏ କିମ୍ବା ବଥା ରହିଥାଏ, ତେବେ ଅରଖ ପତ୍ରରେ ଗୁଆ ଘିଅ ମାରି ତାକୁ ସାମାନ୍ୟ ଗରମ କରି ପାଦ କିମ୍ବା ଆଣ୍ଠୁରେ ବାନ୍ଧି ଦିଅନ୍ତୁ, ଦେଖିବେ କିଛି ସମୟ ମଧ୍ୟରେ ଆପଣଙ୍କୁ ଉପଶମ ମିଳିବ।